ଗାଁଠୁ ସହର ସବୁଆଡ଼େ ବିଦ୍ୟୁତକରଣ କରି ଆଲୋକ ସମସ୍ୟାକୁ ଦୂର କରିବା ପାଇଁ ସରକାର ଯୋଜନା କରିଥିବା ବେଳେ ଆଜି ବି ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଥିବା ଅନେକ ରାସ୍ତା ଅନ୍ଧାର ଘେର ରହିଛି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି। ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ସହରର ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ପ୍ରତ୍ୟେକ ୱାର୍ଡ ଏବେ ବି ଅନ୍ଧାରେ। ଦେଢ଼ ବର୍ଷ ପୂର୍ବରୁ ଏସବୁ ରାସ୍ତାକୁ ଆଲୋକିତ କରିବା ପାଇଁ ବିଜୁଳି ଖୁଣ୍ଟ ପୋଥା ହୋଇଥିଲା ସତ, ହେଲେ ଆଜି ଯାଏଁ ସେଥିରେ ବିଦ୍ୟୁତ୍ ସଂଯୋଗ ଦିଆଯାଇ ନାହିଁ। ଅନେକ ଜାଗାରେ ଖୁଣ୍ଟ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ଲାଇଟ୍ ନଥିବାରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଆମର ଏଇଠି ବର୍ଷ ଉପରେ ହେଲା କରେଣ୍ଟର ଷ୍ଟ୍ରିଟ୍ ଲାଇଟ୍ ପାଇଁ କନେକ୍ସନ୍ ଦିଆହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ କରେଣ୍ଟ ଆସିନି। ପୁରୁଣା ଯେତିକି ଲାଇଟ୍ ଥିଲା ପ୍ରାୟ ବନ୍ଦ ହୋଇଗଲାଣି। ଇଏ ଏକ ନମ୍ବର ୱାର୍ଡ଼ର ମାଲକାନଗିରି ଠୁ ଛତିଶଗଡ଼ର ମେନ୍ ସଂଯୋଗ କରୁଥିବା ହାଇୱେ ରାସ୍ତା, ଏ ପର୍ଯ୍ୟନ୍ତ ଆମେ ଏଇଠି ଅନ୍ଧାରରେ ରହୁଛୁ। ରାତିରେ ମାନେ ସୁବିଧା ଅସୁବିଧା ଅଛି, ପିଲାମାନେ ସମସ୍ତ ଘରେ ସାନ ପିଲାମାନେ ବି ଅଛନ୍ତି, ଘରୁ ବାହାରିବା ପାଇଁ ଅନ୍ଧାର ହେଲେ ଡର ଲାଗୁଛି। ତେବେ କେବଳ ଜାତୀୟ ରାଜପଥ କି ସହରର ମୁଖ୍ୟ ରାସ୍ତା ନୁହେଁ, ମାଲକାନଗିରିରୁ ବାଲିମେଳା ଅବା ସୁକ୍ମା କିମ୍ବା କାଲିମେଳାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ରାତିରେ ଅନ୍ଧାରରେ ରହୁଥିବା ଦେଖିବାକୁ ମିଳିଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଲାଇଟ୍ ସମସ୍ୟା, ଆଗରେ ଯେଉଁ ନୂଆ ପୁରାଣ ଲାଇଟ୍ ଲଗାଇଥିଲା ସେସବୁ ବନ୍ଦ ହୋଇଗଲା, ତାପରେ ସେ ନୂଆ ଲାଇଟ୍ ଲଗାଇଲା, ଗୋଟେ ବର୍ଷ ହୋଇଗଲା, ଏବେ ବି ସେ ସପ୍ଲାଇ ହୋଇନି। ସେମିତି ଏକ ଅଛି, ରୋଡ଼୍ରେ ପୁରା ଅନ୍ଧାର, ଆକ୍ସିଡେଣ୍ଟ ହେଉଛି, ଆଉ ପିଲାମାନେ ଯିବା ଆସିବା ପାଇଁ ଏତେ ଅସୁବିଧା ହେଉଛି, ଏପଟରୁ ସେପଟେ ଆଉ କହିବାକୁ ହେବ ନାହିଁ। ମାତ୍ର ଗୋଟେ ବର୍ଷ ଉପରେ ଗଲା ସେ ଲାଇଟ୍ ହେଉନାହିଁ, ଆଉ ପୁରାଣଟା ପୁରା ବନ୍ଦ ହୋଇଗଲା। ଦୀର୍ଘ ଏକ ବର୍ଷ ଧରି ଜିଲ୍ଲା ଏକ ନମ୍ବର ୱାର୍ଡ଼ରୁ ଆରମ୍ଭ କରି 326 ନମ୍ବର ରାଜପଥକୁ ସଂଯୋଗ କରୁଥିବା ସମସ୍ତ ରାଜରାସ୍ତା କଡ଼ରେ ଲାଗିଛି ବିଜୁଳି ବତି, କିନ୍ତୁ ଆଜି ବି ତାହା ଅଚଳ ଅବସ୍ଥାରେ ହୋଇପଡ଼ି ରହିଛି, ଯାହାଫଳରେ କି ପ୍ରତିଦିନ ସାଧାରଣ ଜନତା ବିଭିନ୍ନ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେବେ ଏଥିପ୍ରତି ସରକାର କିମ୍ବା ପ୍ରଶାସନଙ୍କର ତତ୍ପରତା ଆଜି ବି ଦେଖିବାକୁ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ ପ୍ରଶାସନ ଏଥିପ୍ରତି କେବେ ତତ୍ପରତା ଦେଖାଉଛନ୍ତି। ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍।